ଖାଉଛି ବୁଢ଼ା ବଳଙ୍ଗ। ବିପଦ ମୋହରେ କାଳିଆମି ଗାଁ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ବାରମ୍ବାର ଗତିପଥ ବଦଳାଉଥିବାରୁ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି ଅନେକ ଗାଁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବାଙ୍ଗିରିପୋଷି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଳିଆମି ଗାଁ ଏବେ ନଦୀ ଗର୍ଭରେ ଲୀନ ହେବାକୁ ବସିଛି। ଏ ଗାଁରେ 200ରୁ ଅଧିକ ପରିବାରର 500ରୁ ଅଧିକ ଲୋକେ ବସବାସ କରନ୍ତି। ତେବେ କିଛି ବର୍ଷ ହେବ ବୁଢ଼ାବଳଙ୍କ ନଦୀ ତାର ଗତିପଥ ବଦଳାଉଥିବାରୁ ଗାଁର ମାଝି ସାହି ଏବେ ନଦୀ ଗର୍ଭରେ ଲୀନ ହେବାକୁ ଗଲାଣି। ଗତ 2013 ଫାଇଲିନ ବାତ୍ୟା ପରଠାରୁ ଏ ଗ୍ରାମର ଚିତ୍ର ସବୁକିଛି ବଦଳି ଯାଇଥିଲା। ଫାଇଲିନ ସମୟରେ ବୁଢ଼ାବଳଙ୍କ ବନ୍ୟାଜଳ ଆସି ଗାଁ ଭିତରେ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଥିଲା। ଏହା ପରଠାରୁ ପ୍ରତିବର୍ଷ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଗାଁର ଅଧିକାଂଶ ଲୋକ ମଜୁରିଆ ହୋଇଥିବା ବେଳେ କଚ୍ଚା ଘରେ ବାସ କରନ୍ତି। ଥରେ ବନ୍ୟା ଆସିଲେ ଅନେକ କ୍ଷୟକ୍ଷତି ହୋଇଥାଏ। ପକ୍କା ଘରଟିଏ ନଥିବାରୁ ଲୋକଙ୍କ ଘର ଧୋଇ ନିଏ। ବୁଢ଼ାବଳ ନଦୀ ବନ୍ୟା ସମୟରେ ଯେଉଁ ଟାଇପ୍ର ପରିସ୍ଥିତି ଏଠି ଦେଖାଯାଉଛି, ଆଗାମୀ ଦିନରେ ଘର ଲାଗି ନଦୀ କତା ଲାଗି ରହିଛି। ଫଳରେ ଗତ ଫାଇଲିନ ବେଳେ ଯେଉଁ ପରିସ୍ଥିତିରେ ଲୋକ ଘର ଛାଡ଼ି ବାହାରକୁ ପଳେଇଥିଲୁ ସମସ୍ତେ, ଘର ଲାଗି ପାଣି ଚତୁର୍ପାର୍ଶ୍ୱ ଖେଳି ଯାଇଥିଲା। ଏ ପ୍ରକାର ବିପଦ ସଙ୍କୁଳ ଥିଲା ଯେ ଯଦି ରାତ୍ରି ଅଧରେ ଲୋକ ସଚେତନ ନଥାନ୍ତେ ସେଦିନ ଏଠି ଅନେକ ଜୀବ ହାନି ଘଟିବାର ସମ୍ଭାବନା ଥିଲା। ତେଣୁ ବର୍ତ୍ତମାନ କାଳିଆମି ଗ୍ରାମରେ ଯଦି ନଦୀ କତାର କୌଣସି ପଦକ୍ଷେପ ନ ଦିଆଯାଏ ତାହେଲେ ଏଠି ବସ୍ତି ଉଚ୍ଛେଦ ହେବାର ସମ୍ଭାବନା ମଧ୍ୟ ରହିଛି। ସରକାରକୁ ବି ଥରେ ଜଣାଇଥିଲୁ, କୃଷମନ୍ତ୍ରୀ ଯେତେବେଳେ ଆସିଥିଲେ ଚିଠି ମଧ୍ୟ ଦେଇଥିଲୁ, ତ ବର୍ତ୍ତମାନ କିଛି କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ନଦୀ କତା ଖାଇବାରୁ ହଜାର ହଜାର ଲୋକ ଭାସି ବି ଯାଉଛନ୍ତି, ଉଇତ ବହୁତ କଷ୍ଟରେ ଆମେ ଚଳୁଛୁ। କାଳିଆମି ଗ୍ରାମବାସୀଙ୍କ ଦୁଃଖ ସାଜିଛି ବୁଢ଼ାବଳଙ୍ଗ। ଗ୍ରାମବାସୀ ପ୍ରଶାସନ ନିକଟରେ ନଦୀବନ୍ଧ ନିର୍ମାଣ ପାଇଁ ବାରମ୍ବାର ଗୁହାରି ଜଣାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି। କିଛି ବର୍ଷ ତଳେ ସେଠାରେ ମନରେଗାରେ ପଥର ପ୍ୟାକିଂ କାର୍ଯ୍ୟ ହୋଇଥିଲେ ମଧ୍ୟ ଗୋଟିଏ ବର୍ଷରେ ତାହା ଧୋଇଗଲା, ଫଳରେ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ ରହିଛନ୍ତି। ଆସିଥିଲେ ବିଡ଼ିଓ ମହୋଦୟ, ତା ସହିତ ତହସିଲ ମହୋଦୟ ଆସିଥିଲେ, ତା ସହିତ ଆର୍ଆଇବି ମଧ୍ୟ ଆସିଥିଲେ। ଚାଷ ଜମି ଉପରେ ସବୁ ନଦୀ ଚାଲିଛି, ଚାଷବାସ ପାଇଁ ତ ହଇରାଣ ହେଉଥିବ ଏଇନା। ହଁ, ଏଇଲା ବର୍ତ୍ତମାନ କିଛି ଚାଷ କରିପାରୁନି, ସବୁ ପଥର ବାହାରି ଦେଲା। ଗତ ୟସ୍ ବାତ୍ୟା ସମୟରେ ବୁଢ଼ାବଳଙ୍ଗରେ ବନ୍ୟା ଆସିବାରୁ ଏହି ଗାଁରୁ ଅନେକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିଲା। ଏପରିକି ସେହି ସମୟରେ ସ୍ଥାନୀୟ ବିଡ଼ିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ରହି କୂଳ ଖାଇଥିବା ଅଞ୍ଚଳ ପରିଦର୍ଶନ କରିଥିଲେ, ମାତ୍ର ଏହାପରେ ବି କୌଣସି ପଦକ୍ଷେପ ନିଆଗଲାନି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆଲୋକ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।